ଗୋଟେ ଗାଁରେ ଗୋଟେ ନୂଆ ମନ୍ଦିର ତିଆରି ହେଉଥିଲା। ସେ ମନ୍ଦିରରେ ଠାକୁରଙ୍କର ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ଗାଁର ଲୋକମାନଙ୍କ ଠାରୁ କିଛି ନା କିଛି ସୁନା ଜିନିଷ ଦାନ ଆକାରରେ ନିଆଯାଉଥିଲା। ତ ଯେତେବେଳେ ମନ୍ଦିରର ମେମ୍ବର ମାନେ ଗାଁରେ ବୁଲିକି ଦାନ ଆଦାୟ କରୁଥିଲେ, ସେତିକିବେଳେ ସେ ଗାଁର ଗୋଟେ ଛୋଟ ଝିଅଟେ ଗୋଟେ ତମ୍ବାର ମୁଦ୍ରା ଆଣିକି ସେ ଦାନ ବାକ୍ସରେ ଦେଇଦେଲା। ତ ତାକୁ ଦେଖିକି କମିଟିର ମେମ୍ବର ଯିଏ ଦାନ ଆଦାୟ କରିଥିଲେ ସେ ବହୁତ ରାଗିଗଲେ। ସେ କହିଲେ, ଏଠି କେବଳ ସୁନା ଜିନିଷ ନିଆହେଉଛି, ଠାକୁରଙ୍କୁ କ'ଣ ଖେଳଘର ଭାବିଛୁ? ଠାକୁରଙ୍କ ମୂର୍ତ୍ତି ସୁନାରେ ତିଆରି ହେବ, ତୁ କ'ଣ ଏଠି ତମ୍ବାର ମୁଦ୍ରା ଆଣିକି ପକାଇଦେଲୁ? ନେ ତ ମୁଦ୍ରା, କହିକି ତାକୁ ତା ମୁଦ୍ରା ଫେରାଇ ଦେଲେ। ଝିଅଟି ବହୁତ ମନ ଦୁଃଖ କଲା ଆଉ ରିକ୍ୱେଷ୍ଟ ବି କଲା ଯେ ମୋର ବି ଏଇଟା ନେଇକି ଠାକୁରଙ୍କ ମୂର୍ତ୍ତିରେ ଲଗାଇ ଦିଅନ୍ତୁ, ଯେହେତୁ ଛୋଟ ଝିଅଟି କିଛି ବୁଝିନଥିଲା। କିନ୍ତୁ ସେ ତାକୁ ତାର ମୁଦ୍ରା ଫେରାଇ ଦେଲେ, ନେଲେନି। ତେଣୁ ସେ ଝିଅଟି ବହୁତ ମନ ଦୁଃଖ କରି କାନ୍ଦି କାନ୍ଦି ସେଠୁ ଚାଲିଗଲା। ତାପରେ ଯେତେବେଳେ ଦାନ ଆଣିକି ତାକୁ ସବୁ ତରଳିକି ଠାକୁରଙ୍କର ପ୍ରତିମୂର୍ତ୍ତି ତିଆରି କରାଗଲା, ଠାକୁରଙ୍କ ପ୍ରତିମୂର୍ତ୍ତିରେ ମୁହଁରୁ ଗୋଟିଏ ଦୁଃଖର ଭାବ ପ୍ରକାଶ ପାଇଲା ଭଳିଆ ଲାଗୁଥିଲା। ତ ସମସ୍ତଙ୍କୁ ଦେଖିକି ଭଲ ଲାଗିଲାନି, ତେଣୁ ସେମାନେ ଡିସାଇଡ଼୍ କଲେ କି ତାକୁ ମେଲ୍ଟ କରିକି ଆଉ ଥରେ ଠାକୁରଙ୍କର ମୂର୍ତ୍ତି ଭଲ ଭାବରେ ହସ ହସ ମୁହଁ କରିକି ବନାଇବେ। ତ ଯେତେ ଥର ଠାକୁରଙ୍କର ପ୍ରତିମୂର୍ତ୍ତି ହସ ହସ ମୁହଁ କରିକି ବନାଇବା ପାଇଁ ଚେଷ୍ଟା କରାଗଲା, ପ୍ରତ୍ୟେକ ଥର ଠାକୁରଙ୍କର ମୂର୍ତ୍ତିରେ ମୁହଁରେ ସେ ଦୁଃଖର ଭାବ ହିଁ ପ୍ରକାଶ ପାଉଥିଲା। ତ ସମସ୍ତଙ୍କୁ ଦେଖିକି ଆଶ୍ଚର୍ଯ୍ୟ ଲାଗିଲା ଏବଂ କ'ଣ ହୋଇଛି ଆକ୍ଚୁଆଲି ଅସୁବିଧା କେହି କିଛି ବୁଝିପାରିଲେନି। ସେତିକିବେଳେ ଜଣେ ବାବା ଯେଉଁମାନେ ଦାନ ଆଦାୟ କରିଥିଲେ ତାଙ୍କୁ ପଚାରିଲେ, ଯେତେବେଳେ ଦାନ ଆଣିଥିଲ କାହାର ମନ ଦୁଃଖ କରିଥିଲ କି? ବାବାଙ୍କର କଥା ଶୁଣିକି କମିଟି ମେମ୍ବରମାନଙ୍କର ସେଇ ଛୋଟ ଝିଅଟି କଥା ମନେ ପଡ଼ିଲା। ସେମାନେ କହିଲେ, ହଁ ବାବା, ଆମେ ଯେତେବେଳେ ଦାନ ଆଦାୟ କରିଥିଲୁ ଗୋଟେ ଛୋଟ ଝିଅଟି ଗୋଟେ ତମ୍ବାର ମୁଦ୍ରା ଆଣିକି ଆମ ଦାନ ବାକ୍ସରେ ଦେଉଥିଲା, ଆମେ କିନ୍ତୁ ତାଠୁ ସେଇଟା ଆଣିନଥିଲୁ। ତ ବାବା ସେଇଠୁ ବୁଝିପାରିଲେ ଏବଂ କହିଲେ, ଯାଅ ସେ ଝିଅଟିକୁ ଖୋଜିକି ସେ ମୁଦ୍ରାଟି ନେଇକି ଆସ। ତ ସେମାନେ ଯାଇକି ପୁଣି ସେ ଝିଅଟିକୁ ଖୋଜିକି ତାଠୁ ସେ ମୁଦ୍ରାଟି ନେଇକି ଆସିଲେ ଏବଂ ଆଉ ଥରେ ସେ ସୁନାର ମୂର୍ତ୍ତି ସହିତ ତାକୁ ତରଳିକି ପୁଣି ଆଉ ଥରେ ଠାକୁରଙ୍କର ମୂର୍ତ୍ତି ତିଆରି କରାଗଲା। ତ ତାପରେ ଠାକୁରଙ୍କ ମୂର୍ତ୍ତିରେ ଗୋଟେ ଅଲଗା ଟାଇପ୍ର ହସ ହସ ମୁହଁର ଚମକ ଆସିଥିଲା। ତ ସମସ୍ତେ ଦେଖିକି ବହୁତ ଖୁସି ହେଲେ ଏବଂ ବାବା ସେମାନଙ୍କୁ ବୁଝାଇକି କହିଲେ ଯେ ଭଗବାନ ହେଉଛନ୍ତି ପୁରା ସମଗ୍ର ସୃଷ୍ଟିର କର୍ତ୍ତା, ଯିଏ ସମଗ୍ର ସୃଷ୍ଟିକୁ ତିଆରି କରିଛନ୍ତି। ତେଣୁ ଭଗବାନଙ୍କର ଆମଠାରୁ ସୁନା ରୂପା ଧନ ସମ୍ପତ୍ତି କିଛି ବି ଦରକାର ନାହିଁ। ଗୋଟେ ସଚ୍ଚୋଟ ହୃଦୟରୁ ଭକ୍ତିଭରା ପ୍ରାର୍ଥନା ହିଁ ଭଗବାନଙ୍କୁ ପାଇବା ପାଇଁ ଯଥେଷ୍ଟ। ଆମେ ତ ଧୂଳିକଣା ସଦୃଶ, ଏ ସମଗ୍ର ବିଶ୍ୱରେ ଭଗବାନଙ୍କ ସୃଷ୍ଟିରେ ମଣିଷର ସତ୍ତା ଗୋଟେ ଧୂଳିକଣା ଭଳିଆ। ତେଣୁ ଆମେ ଭଗବାନଙ୍କୁ କ'ଣ ଦେଇପାରିବା ଯିଏ ଆମକୁ ସବୁକିଛି ଦେଇଛନ୍ତି? କେବଳ ଭକ୍ତିଭରା ପ୍ରାର୍ଥନା ହିଁ ଭଗବାନଙ୍କୁ ପାଇବା ପାଇଁ ଯଥେଷ୍ଟ।